ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ତରଙ୍ଗର ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ ଆସିବାକୁ ଯାଉଛି ଏକ ଖୁସି ଖବର। ଏହି ସିରିଏଲରେ ନେତ୍ରା ଭୂମିକାରେ 10 ବର୍ଷ ପରେ ଏଣ୍ଟ୍ରି ହେବାକୁ ଯାଉଛି ଜଣେ ନୂଆ ହିରୋଇନଙ୍କର। ତେବେ ନୂଆ ହିରୋଇନଙ୍କର ପ୍ରକୃତ ନାମ କ'ଣ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ ଆସିବାକୁ ଯାଉଛନ୍ତି ନୂଆ ହିରୋଇନ୍। 10 ବର୍ଷ ପରେ ନେତ୍ରା ବଡ଼ ହୋଇ ଫେରିଛି ରାଜବୀରଙ୍କ ପାଖକୁ, ରାଜବୀରଙ୍କର ନୂଆ ଆସିଷ୍ଟାଣ୍ଟ ଭୂମିକାରେ। ତେବେ ଏହି ନୂଆ ଅଭିନେତ୍ରୀ ବା ନେତ୍ରାଙ୍କ ପ୍ରକୃତ ନାମ ହେଉଛି ଐଶ୍ୱର୍ଯ୍ୟା ମହାନ୍ତି। ଐଶ୍ୱର୍ଯ୍ୟାଙ୍କୁ ଆପଣମାନେ ବେଶ୍ ଭଲ ଭାବରେ ଜାଣିଛନ୍ତି। ସେ ଅନେକ ମ୍ୟୁଜିକ୍ ଆଲବମ୍ ସହିତ ତାଙ୍କୁ ରଜ କୁଇନରେ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଐଶ୍ୱର୍ଯ୍ୟା ପ୍ରଥମ ଥର ପାଇଁ ଡେବ୍ୟୁ କରିବାକୁ ଯାଉଛନ୍ତି ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ। ତେବେ ଆଗକୁ ତାଙ୍କର ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖି ପାରୁଛନ୍ତି କି ନାହିଁ, ଆଗକୁ ତ ଜଣାପଡ଼ିବ। ତାହେଲେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।